ଆପଣ ଯେତେବେଳେ କହିଲେ ଯେ ଭଲ ପାଇ ମତେ ରେଜିଷ୍ଟର ମ୍ୟାରେଜ କରିଥିଲେ, ମୁଁ ସେଇଟା କହିଲି ମୁଁ ମାନୁଛି ରେଜିଷ୍ଟର ଭଲ ପାଇ ରେଜିଷ୍ଟର ମ୍ୟାରେଜ କରିଛି, କିନ୍ତୁ ଆପଣଙ୍କ ଅଭିଯୋଗ ମୁଁ ଆଗରୁ ମନା କରୁଛି, ଏବେ ବି ମନା କରୁଛି। ଯଦି ପ୍ରୁଫ କରିବାର ଅଛି ଆପଣଙ୍କ ପାଖରେ ଏତେ ସବୁ ପ୍ରୁଫ ଅଛି, ଯଦି ଏତେ ସଚୋଟ ଆପଣ କୋର୍ଟରେ ପ୍ରୁଫ କରନ୍ତୁ। କୋର୍ଟକୁ କାହିଁ ଡରୁଛନ୍ତି? କୋର୍ଟର ଅବମାନନା କାହିଁ କରୁଛନ୍ତି ଆପଣ? ଓକେ ସୁମିତ ବାବୁ, ବର୍ତ୍ତମାନ ଗୋଟିଏ ପ୍ରଶ୍ନର ଉତ୍ତର ଚାହିଁବି ଯେ ତପସ୍ୱିନୀ ଚାହୁଁଛନ୍ତି ଆପଣଙ୍କ ପାଖରେ ରହିବା ପାଇଁ, ଯଦି ଆଇନ ହିସାବରେ ବିବାହ ବିଚ୍ଛେଦ ହୋଇନାହିଁ, ଯେତେ ପର୍ଯ୍ୟନ୍ତ ଡିଭୋର୍ସ ହୋଇନାହିଁ, କୋର୍ଟରେ କେସ୍ ଚାଲିଛି, ଆପଣ ତାଙ୍କୁ ଘରେ ରହିବାର ଅନୁମତି ଦେବେ କି? କାହିଁକି ରହିବା ପାଇଁ ଚାହୁଁଛନ୍ତି? ଡାଇଭୋର୍ସ କେସ୍ ବି ପଡ଼ିଲାନି, ନିର୍ଯାତନା କେସ୍ ଦେଇଛନ୍ତି। ମୁଁ ଯଦି ନିର୍ଯାତନା ଦେଇଛି କାହିଁକି ରହିବା ପାଇଁ ଚାହୁଁଛନ୍ତି? ଯଦି ମୁଁ ସେ ନିର୍ଯାତନାରେ ଇନକ୍ଲୁଡେଡ୍ ଥିଲି ତ ମୁଁ ହେଲେ ଗିଲ୍ଟି ଅଛି ତାଙ୍କ ହିସାବରେ, ତ ତାହେଲେ ରହିବା ପାଇଁ କାହିଁ ଚାହୁଁଛନ୍ତି? ଶୁଣନ୍ତୁ, ମୁଁ କହୁଛି ତାର ପୁରା ଡିଟେଲ୍ସଟା, ଟିକେ ଯଦି ସାଇଲେଣ୍ଟ ଧରିବ ତମେ ମୁଁ କହିବି। ମତେ ଡିଟେଲ୍ସ କହିବାର ନାହିଁ, ଆମର ଯୋଉ ଏମକେସିଜି ମେଡିକାଲ ଅଛି, ଏମର୍ଜେନ୍ସି ୱାର୍ଡ। ମତେ ବି ବହୁତ ହାରାସ ହେଲାଣି, ମୁଁ ଅଲରେଡି ଫାଇଲ କରି ସାଇଲେଣ୍ଟ। ମୁଁ ଆଉ କିଛି ଦିନ ମଧ୍ୟରେ ମୋ ସ୍ୱାମୀଙ୍କ ସହ ମିଶିକି ରହିବି, ମୁଁ ଜାଣିଛି। ହାରାସମେଣ୍ଟ ହବ ବାବୁ? ଶୁଣନ୍ତୁ ବାବୁ, ସୁମିତ କୁମାର ହଜବେଣ୍ଡ ଟିକେ ଶୁଣନ୍ତୁ ଦୟାକରି, ଆପଣ ଜାଣିଛନ୍ତି ସତ କୋଉଟା? ଆପଣ ଯଦି ଧର୍ମରେ ଅଛନ୍ତି ସେଇଥିପାଇଁ ମ୍ୟାଡାମ, ଶୁଣନ୍ତୁ ମ୍ୟାଡାମ ଗୋଟେ କଥା କହିବି, ବନମାଳୀ ପ୍ରଧାନଙ୍କ ସହିତ ସୁମିତ ସାହୁ କେବେ ବି ଆପଣଙ୍କ ଘରେ ଗାଡି ପୂଜାରେ ଫଟୋ ଦିଆ ଯାଇଛି କି? ଆପଣ କେବେ ଦେଖିଛନ୍ତି କି ତପସ୍ୱିନୀ କୁ ପିତାମରା କରିବାର? କେତେ ଦୂର ସତ୍ୟ ଆପଣ କଣ କହୁଛନ୍ତି? କିଛି ଶୁଭିଲାନି ମତେ। ସୁମିତ, ତପସ୍ୱିନୀ କୁ ଆପଣଙ୍କ ଘରେ କୌଣସି ପ୍ରକାର ନିର୍ଯାତନା ଦିଆ ଯାଇଛି କି? କେବେ କେହି ହାତ ଉଠାଇଛନ୍ତି ବା ପିତାମରା କରିଛନ୍ତି? କିଛି ଦିଆ ଯାଇନି। ଆଚ୍ଛା, ସେ ବନମାଳୀ ପ୍ରଧାନ ଯୋଉ ନାଁ ସାମ୍ନାକୁ ଆଣୁଛନ୍ତି, ତାଙ୍କ ସହିତ ଆପଣଙ୍କର କୌଣସି ପରିଚୟ ନାହିଁ ବା ତାଙ୍କୁ ଆପଣ ଜାଣନ୍ତି ନାହିଁ? ଯାହା ନାଁ କହୁଛନ୍ତି ସବୁ ଅଭିଯୋଗ ଲଗଉଛନ୍ତି, ତାଙ୍କେ ହିଁ ଜାଣିବେ, ଆମେ ସବୁ ଏଇଟାକୁ ମନା କରୁଛୁ, ଆମେ ଜାଣିନୁ କିଛି। ଓକେ, ଠିକ ଅଛି। ତପସ୍ୱିନୀ, ସୁମିତ ଖଣ୍ଡନ କରୁଛନ୍ତି ଯେ ଆପଣଙ୍କୁ କୌଣସି ପ୍ରକାର ନିର୍ଯାତନା ଦିଆ ଯାଇଛି। ତାହେଲେ ମୁଁ ଏଠି ମ୍ୟାଡ଼ାମ ଖାଲି ଯାତ୍ରା କରିବା ପାଇଁ ବସିଛି ବୋଧେ 4 ଦିନ ହେଲାଣି। ବନମାଳୀ ପ୍ରଧାନଙ୍କ ସହିତ ସୁମିତଙ୍କର ଡିଟେଲ୍ସ ଫଟୋ ରହିଛି, ବନମାଳୀ ପ୍ରଧାନଙ୍କୁ ସୁମିତ ଗୋଟିଏ ସାମସଙ୍ଗର ଫୋନ ଦେଇଛନ୍ତି, ଏଇଟାର ପ୍ରୁଫ ବି ମୋ ପାଖେ ଅଛି। ସୁମିତଙ୍କ ସହିତ ବନମାଳୀ ପ୍ରଧାନଙ୍କ କ'ଣ ସମ୍ପର୍କ ତାର ଫଟୋ ବି ମସ୍ତ ରହିଛି। ବନମାଳୀ ପ୍ରଧାନ ବୋଲି ମୁଁ ନାଁ କାହିଁକି ନେଉଛି? ଜଗତରେ ଆଉ କିଛି ନାଁ ନାହିଁ କି? ବନମାଳୀ ପ୍ରଧାନଙ୍କର ଦଶହରାର ଗାଡି ପୂଜାର ଆପଣ ଅଭିଯୋଗ ବି ଲଗଉଛନ୍ତି, ଆପଣ ପାଖେ ସବୁ ପ୍ରକାର ପ୍ରୁଫ ଅଛି, କିନ୍ତୁ ଆପଣ କୋର୍ଟକୁ ଯିବା ପାଇଁ ଚାହୁଁନାହାନ୍ତି, ତା ମାନେ କ'ଣ? ଆପଣ ମନରେ କିଛି ଚୋର ଅଛି? ଚାହିଁବି ମୋ ମୋବାଇଲଟା ଟିକେ ଦିଅନ୍ତୁ, ମୋବାଇଲଟା ଟିକେ ଦିଅନ୍ତୁ ମ୍ୟାଡାମ, 2 ମିନିଟ ଯଦି ଆପଣ ଟିକେ ୱେଟ୍ କରିବେ, ମୁଁ ବନମାଳୀଙ୍କ ସହିତ ସୁମିତଙ୍କ ଫଟୋ ଦେଖିବା ପାଇଁ ଆପଣ ଚାହିଁବି 2 ମିନିଟ? ଯାହା ବି ଚାହୁଁଛନ୍ତି ମ୍ୟାଡାମ, ମୁଁ ରଖୁଛି, ମତେ ବହୁତ କଷ୍ଟ ହେଲାଣି। ଓକେ ଡାକ୍ତର, କାହିଁକି କାହିଁକି ଦେଖିବା ପାଇଁ କ'ଣ ଆପଣଙ୍କୁ କଷ୍ଟ ଲାଗୁଛି କି? ସୁମିତ ମ୍ୟାଡାମ ଟିକେ 2 ମିନିଟ୍ ଯଦି ରହିବେ ମୁଁ ଆପଣଙ୍କୁ ଦେଖେଇବି। ମ୍ୟାଡାମ ଦିନକୁ ଦିନ ତପସ୍ୱିନୀର ଅଭିଯୋଗ ଚେଞ୍ଜ ହେଉଛି, ଆଉ ଇଏ ହେଉଛନ୍ତି ସୁମିତ କୁମାର ସାହୁ, ପ୍ରମିତ କୁମାର ସାହୁ, ଇଏ ହେଉଛନ୍ତି ବନମାଳୀ ପ୍ରଧାନ, ଏ ହେଉଛି ସେ ଫଟୋ।